ସେଠୁ ଚାଲିକି ବାହାରି ପାରିବନି ନା ବା ଧରିକି ବାହାରି ପାରିବ ପୁରା ବହିତ ହେବ ପୁରା ବହିତ ହେବ ତାର ଦେହ ଇଏ ରକମ ହେଇଯାଇଛି ଟାଉନ ରକମ ହେଲେ ସେନା ଗୋଟେ ମୌସମକୁ ଧରିକି ନେବ ପୁରା ବହୁତ ଏଇଟା ବେଲୁନ ରକମ ହେଇଯାଇଛି ଆଉ ହଁ ଦେହ ହାତ ପୁରା ବହୁତ ମୋଟା ହେଇଯାଇଛି ନା ହାତ ପୁରା ଖୋଲି ହେଇଛି ମେଡିସିନ ଖୁଆଇକି ନାମ କି କରେ ଘର କେଉଁଠି ମୁଁ ପୋଷ୍ଟ ଅଫିସ ହେଉଛି ପୋଷ୍ଟ ଅଫିସ ହେଉଛି ଆଉ ତୁମ ମୁଣ୍ଡ କଥା କହୁଛି ମୁଣ୍ଡରେ କେମିତି ଜାଣିଛି ଗାଡ଼ି କରୁଛି ହ୍ୟାଲୋ ସେ 12 ବେଳେ କିସ କରିବେ 12 ବେଳେ ଦିନ 12 ବେଳେ ପାଖନା କେମିତି ହେଉଛି ତାହେଲେ ସେ ପାଇଖାନା ଯାଏ କେମିତି ପାଇଖାନା ତାକୁ ଟେକିକି ମଶା ନେଇ ଆଣୁ ସିଆସ୍ ପେନ୍ ଦିଅଛି ଭାରି କଷ୍ଟ ହେଉଛି ଇଞ୍ଜେକ୍ସନଟା ସେମିତି ପେନ୍ କିଲର ନାହିଁ ସେ ରୋଗ ପାଇଁ ଇଞ୍ଜେକ୍ସନଟା ଦିଆହେଇଛି ବୁଝିଲ ବେଶୀ ଆଶା କରନି ତୁ ବୁଝିଲ ମନ ଯେତେ ଯାହା ହଏ ହେଲା କ୍ୟାନ୍ସର ପେସେଣ୍ଟ ସିରିୟସ୍ ଅବସ୍ଥାରେ ଅଛି ତୋ ଇଆର ଭଲ ଅଛି ଏତେ କଷ୍ଟ କିଛି ହେଉନି ଲିଭର କ୍ୟାନ୍ସର ପବିତ୍ର ପାଲ ଛୋଟ ଝାଡ଼ା କେତେ ଯାଏ
ସେ ଭୋକରେ ରହିପାରେ ନା ନାହିଁ ବ୍ୟସ୍ତ ହେଇପାରେ ପୁରା ବନ୍ଦ ଯାହା ଲେଖିଦେଉଛି ଖାଦ୍ୟ ପନ୍ଦର ଦିନ ପର୍ଯ୍ୟନ୍ତ ସେଇ ଖାଦ୍ୟ କରିବ ଖାଇବା ଆଗରୁ ଗଲୁ ଉପର ବେଳେ ସେ ଟିଭିରେ ବସିଥିଲେ ବି ଏକ ସୁ ଏମିତି ତ ଆପଣଙ୍କର ଆମେ ସବୁ ଯେତେବେଳେ ଦେଖେଇଛ ସେ ଶୁଣିଯାଇ ସେ ଦେଇକି ଯେମିତି ସାର୍ଙ୍କ ପାଖରେ ମୋର ଅବସ୍ଥା ଭଲ ଥିଲା ସେ କହିଲା ଏଇଟା କାମ କରିଛି ନା ସେଟା ତ ଆସିଥିଲା ଟିକା ସେ ନାଇଁ ଆଉ ଜଣେ ହସ୍ପିଟାଲରେ କାମ କରିବି ନା ଯେମିତି ତାକୁ କ'ଣ ଜମା ଦେବ ଆରମ୍ଭ ବୃହସ୍ପତିବାର ଦିନ ସୁସ୍ଥ କରିଦେବି ତୁ ପନ୍ଦର ଦିନ ଆପଣ ଆପଣଙ୍କୁ କହିବି କି ଆପଣ ଆପଣ ଦେଖିବେ ପଇସାର ଖେଳ ନାହିଁ ପଇସା ଇନକମ୍ ପାଇଁ ପଇସା ଦେଖା ହେବନି ମୋତେ ପଇସା ନେଇନି କି ପରିବର୍ତ୍ତନ ବହୁତ ଶୀଘ୍ର ହେବ ଆଶା ଆସିକି ଭଲ ଦିନ ବୋଲି ଦେଖାଇବି ବୋଲ ଆଶା ଡେଲିଭରି କରାଯାଏନି ବଡ଼ ଆଶା ଅଛି ଗୋଟେ ବଡ଼ ଆଶା ଗୋଟେ ଜ୍ୱର ଅଛି ଭିତରେ ସେ ଜ୍ୱରଟାରେ ତା ନର୍ଭସ୍ ସିଷ୍ଟମଟା ବି ପୁରା ପୁରା ଆନେକ୍ଟିଭ୍ କରିପାରୁ ମାଝେ ଟିକେ ଆସିଥିଲା